ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ସରକାରଙ୍କ ସ୍ଲୋଗାନ କେବଳ ସ୍ଲୋଗାନ ହିଁ ସୀମିତ। ଆବାସ ଯୋଜନାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଖାଲି ଆବାସ ନୁହେଁ, ନା ମିଳୁଛି ବିଧବା ଭତ୍ତା, ନା ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା। ଆବାସ ଭତ୍ତା ଲାଗି ସରପଞ୍ଚ ଟଙ୍କା ମାଗୁଥିବା ଅଭିଯୋଗ। ସରପଞ୍ଚ ପିଓଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଅଭିଯୋଗ ଆସିଛି ମୟୂରଭଞ୍ଜ ଭୀମଦା ପଞ୍ଚାୟତ ରତନପୁର ଗ୍ରାମରୁ। ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତ ଅନ୍ତର୍ଗତ ରତନପୁର ଗ୍ରାମର ରାଜେଶ କୁମାର ମୁଖୀ। ମୂଲ ଲାଗିଲେ ପରିବାର ଚଳେ, ଆଉ ଯଦି ଗୋଟିଏ ଓଳି କାମ ବନ୍ଦ ତେବେ ପେଟକୁ ଦାନା ନଥାଏ। ଦୁଃଖ ଏତିକିରେ ସରନି, ସ୍ଥିତି ଏବେ ଆହୁରି ସଙ୍ଗୀନ ହୋଇପଡ଼ିଛି ତାଙ୍କର। ଲଗାଣ ବର୍ଷାରେ କାନ୍ଥ ପଡ଼ିଯିବାରୁ ଏବେ ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛନ୍ତି ତାଙ୍କ ପୁରା ପରିବାର। ଅର୍ଥାଭାବରୁ ଘର ମରାମତି କରିନପାରି ଏହି ଭଙ୍ଗା ଦଦାରା ଘରେ ମୁଣ୍ଡ ଗିଞ୍ଜି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଖଣ୍ଡିଆ ପାଇଁ ପଞ୍ଚାୟତରୁ ନେଇ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ରାଜେଶ। ଆଉ ଇଏ ହେଉଛନ୍ତି ଶାନ୍ତି ସିଂ। ଗତବର୍ଷ ସ୍ୱାମୀ ଚାଲିଯିବା ପରେ ସମ୍ପୂର୍ଣ୍ଣ ବେସାହାରା ସେ। ଶବ ସତ୍କାର ଲାଗି ହରିଶ୍ଚନ୍ଦ୍ର ଯୋଜନାରେ ନା ତାଙ୍କୁ ମିଳିଛି ସହାୟତା, ନା ମିଳିଛି ବିଧବା ଭତ୍ତା। ବିଧବା ଭତ୍ତା ପାଇଁ ସରପଞ୍ଚଙ୍କୁ କହିବାରୁ ସେ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଶାନ୍ତି। ତେବେ କେବଳ ରାଜେଶ କି ଶାନ୍ତି ନୁହନ୍ତି, ଏଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସରକାରଙ୍କ ସମସ୍ତ ଯୋଜନାରୁ ବାଦ ପଡ଼ିଛନ୍ତି। ତେବେ ସରପଞ୍ଚ ଓ ପଞ୍ଚାୟତର ପିଓଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୋର ବର୍ଷା ହେଉଥିଲା, ବର୍ଷା ହେବାର ଯେଉଁ ନାଗନା ବର୍ଷା ହେଲାର ସେଟା ରବିବାର ଦିନ ରାତି 7ଟା ଟାଇମ୍ରେ ଗଡ଼ିଗଲା। ମୋର ତ କହୁଛନ୍ତି ତୁ ବାପା ମାଆର ଗୋଟେ ପୁଅ, ଆଉ ଘର ମିଳୁନି, ତୋର କିଛି ହେଇପାରିବନି କହିକି ତମେ ବର୍ଷେ ବି 2-3 ଥର ଖଣ୍ଡେ ବନିଆର ବ୍ଲକରୁ ଘୁରି ଘୁରାଇକି ଆସିଛି। 12-13 ବର୍ଷ ହେଲା ରହିଲାଣି, ଘର ସମ୍ଭାଳି ପାରୁନାହାନ୍ତି। ଆଉ କେମିତି ଚଳୁଛନ୍ତି ସେମାନେ? ଏ ଖଟିନେ ଖାଇବା ଆଉ, ସେ 2-2ଟା ଛୁଆ ଧରିକି ରହିଛନ୍ତି, ଆଉ କିଛି କରିବ? ଥିଲା ଲୋକମାନଙ୍କ ଆଉ ମିଳୁଛୁ, ଅଥିଲା ଲୋକମାନଙ୍କ ଆଉ ମିଳୁନି। ଆଉ କହିଲେ ହଉଛୁ ନବା, ଆଉ ଖର୍ଚ୍ଚ ଯଦି ଦେବୁ ତାହେଲେ ହବ। କିଏ କହିଲା? ସେଇ ଆମର ସରପଞ୍ଚ, ୱାର୍ଡ ମେମ୍ବର ବି ଯାଇଥିନି 2 ଥର, ସେ ବି କହିଲା ନା ତୋର ନା ନାହିଁ, ତୁ ତ ୟା କାଲିକାର ଛୁଆ କହିଲେ କିଛି କରିମି। ଗାଁର ଗୁରୁମଣିକି ଆର ତାର 2-3ଟା ଗୁରୁମଣିକି ଛୁଆ ଗୁଡ଼ାନ୍ତୁ ପୋଷୁ। ତେବେ ଅଭିଯୋଗ ନେଇ ବଡ଼ସାହି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହି ଘଟଣାର ତଦନ୍ତ କରାଯିବା କହିବା ସହ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବଡ଼ସାହି ବିଡିଓ ଆକାଶ କୁମାର ପଣ୍ଡା। ଯେଉଁ ଆପଣ ଅଭିଯୋଗ କରିଛନ୍ତି ତା ଉପରେ ଆମେ ଆମର ପିଓଙ୍କୁ ଆଉ ଆମର ଯେଉଁ ଫିଲ୍ଡ ଲେବୁଲ ଅଫିସର ଅଛନ୍ତି ତାଙ୍କୁ ପଚାରିକି ଆ ଉପରେ ଆମେ ନିଶ୍ଚୟ ତଦନ୍ତ କରିବୁ। ଆଉ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ଭୀମଦା ପଞ୍ଚାୟତରେ, ଆମେ ତହସିଲଦାରଙ୍କ ସହ ଯୋଗାଯୋଗ କରି ଗୋଟେ ଆର୍ ଆଇ ଇନକ୍ୱାରି କରି ତାଙ୍କୁ କିଭଳି ଶୀଘ୍ର ଘର ମିଳିପାରିବ ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରୁ। ଭତ୍ତା ପ୍ରତି ଆମେ ବ୍ଲକ ପ୍ରଶାସନ ଅଗ୍ରାଧିକାର ଦେଉଛି, ତେଣୁ ମୋର ପିଓ ଆଉ GRS ଯେଉଁମାନେ ଅଛନ୍ତି ସେଠି ମୁଁ ତାଙ୍କୁ କହୁଛି ଯେଉଁମାନେ ବି ଭତ୍ତା ପାଇନାହାନ୍ତି ସେମାନଙ୍କୁ ତାଙ୍କର ଲିଷ୍ଟ ଆଣି ମୋ ପାଖରେ ସବମିଟ୍ କଲେ ମୁଁ ନିଶ୍ଚୟ ସେମାନଙ୍କର ଭତ୍ତା କିପରି ଶୀଘ୍ର ମିଳିପାରିବ ତାକୁ ଚେଷ୍ଟା କରିବି। ଏବେ ଦେଖିବାର କଥା ରତନପୁର ଗ୍ରାମରେ ଚାଲିଥିବା ଦୁର୍ନୀତିର କେବେ ହେବ ତଦନ୍ତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କେବେ ମିଳିବ ସମସ୍ତ ସୁବିଧା, ଏବେ ତାକୁ ହିଁ ଅପେକ୍ଷା। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।